ଆପଣ ଦେଖିଥିବେ କିଛି ଲୋକ ଅଛନ୍ତି ଛୋଟ ମୋଟ ଷ୍ଟ୍ରେସ୍ରେ, ଧରନ୍ତୁ ଗୋଟେ ବୟଫ୍ରେଣ୍ଡର ତ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଝଗଡ଼ା ହେଇଗଲା, ଗୋଟେ ଲୋକର ହଠାତ୍ ପରୀକ୍ଷା ଡିକ୍ଲେୟାର ହେଇଯାଉଛି, ସେ କିଛି ପାଠଶାଠ ପଢ଼ିନି, ତ ଜାଣିବ ଯେ ମୋର 6-7 ଦିନ ପରେ ପରୀକ୍ଷା ଷ୍ଟାର୍ଟ ହେବାକୁ ଯାଉଛି। କି ଅତି ଯିଏ କ୍ଲୋଜ୍ ଲୋକ ମାନେ ଦେଖନ୍ତୁ ଯେମିତି ଗୋଟେ ସ୍ତ୍ରୀର ସ୍ୱାମୀ ମରିଯାଉଛି କି ତାର ପରିବାର ଲୋକ କାହାର ଅତି ପ୍ରିୟ ଲୋକ ତାଙ୍କର ଦେହାନ୍ତ ହେଇଯାଉଛି, ତ ସେ ନ୍ୟୁଜ୍ ପାଇଲା ପରେ କିଛି ଲୋକ ଦେଖିବେ ହଠାତ୍ ବେହୋସ ହେଇଯାଆନ୍ତି ବା ଜଡ଼ ପାଲଟି ଯାଆନ୍ତି। କିଛି ସମୟ ପରେ ସେମାନେ ପୁଣି ହୋସ୍କୁ ଆସନ୍ତି, ନର୍ମାଲ ଚଲାବୁଲା ସବୁ କରନ୍ତି, ଯେଉଁଭଳିଆ ଧରନ୍ତୁ ଗୋଟେ ଲୋକର ଲସ୍ ହେଇଯାଇଛି, ସେ ନର୍ମାଲ ଯେମିତି କାନ୍ଦିଆ କଥା କରନ୍ତି, ଯାହା ତାଙ୍କ ମର୍ଣ୍ଣିଂର ପ୍ରୋସେସ୍ ଥାଏ ସବୁ କରନ୍ତି, କିନ୍ତୁ କିଛି ସମୟ ପାଇଁ ଚେତା ହରେଇ ପଡ଼ିଯାଆନ୍ତି ସେମାନେ। ଆଚ୍ଛା, ଅନ୍ୟମାନଙ୍କ କେସ୍ରେ ଦେଖିବେ ଯେମିତି କହିଲି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଝଗଡ଼ା ହେଉଛି, ସେଇ ଟାଇମ୍ରେ ଗାର୍ଲଫ୍ରେଣ୍ଡଟା ହଠାତ୍ ତା ବୟଫ୍ରେଣ୍ଡକୁ କିଛି ଗାଳି ଫାଳି ଶୁଣିବ, ତାପରେ ବେହୋସ ହେଇଯିବ, ରାତି ଅଧରେ ହସ୍ପିଟାଲ ଆସିବ, ଗୋଟେ ସେଠି ଇଞ୍ଜେକ୍ସନ୍ କି ସାଲାଇନ୍ ନେଇଯିବ, 10-15 ମିନିଟ୍ ଭିତରେ ଠିକ୍ ହେଇ ପଳେଇବ। ତ କୋଶ୍ଚିନ୍ ଆସେ ଏଇ ଯେଉଁ ଚେତା ଯାଏ ଆମେ ରୋଗଟିକୁ କ'ଣ କହୁ? ଆପଣ ଜାଣି ରଖନ୍ତୁ ଗୋଟେ ସୋସାଇଟିରେ ଗୋଟେ ୱାର୍ଡକୁ ଆମେ ୟୁଜ୍ କରନ୍ତି ହିଷ୍ଟ୍ରିଆ ବୋଲି। ସେଇଟା କ'ଣ ସେ ହିଷ୍ଟ୍ରିଆ? ସେଇଟାକୁ ଆକ୍ଚୁଆଲି ଆମେ ଯଦି ନର୍ମାଲି ଧରୁ ହାଇଷ୍ଟେରିଆ ଟର୍ମଟାକୁ ଲୋକ ୟୁଜ୍ କରନ୍ତି ଗୋଟେ କିଛି ମାନେ ବହୁତ ଖରାପ ଅର୍ଥରେ କି କ'ଣ ଯେମିତି ତାର କିଛି ସେକ୍ସୁଆଲ୍ ଡିସଅର୍ଡର ଅଛି ସେଇଭଳିଆ ୟୁଜ୍ କରନ୍ତି, କିନ୍ତୁ ହାଇଷ୍ଟେରିଆର ଆଉ ଗୋଟେ ମିନିଂ ହେଉଛି ଡିସୋସିଏସନ୍ ବା କନଭର୍ସନ୍ ଡିସଅର୍ଡର। ଆପଣ ଦେଖନ୍ତୁ ଯେଉଁ ବାରମ୍ବାର ଏଇଭଳିଆ ଅଚେତ ହେଉଥିବା ରୋଗୀମାନଙ୍କରୁ ଅଧାଙ୍କୁ ଆପଣଙ୍କୁ ନେଇକି ଆପଣ ଯଦି ସିଟି ସ୍କାନ୍ କରିବେ କି ତାଙ୍କର ଇଜି କରିବେ, ତାଙ୍କର ବାତ ରୋଗ ନଥାଏ, କିନ୍ତୁ ସେମାନେ ବେଳେବେଳେ କୌଣସି ପରିସ୍ଥିତିରେ ହେଉ କିମ୍ବା ପ୍ରିଭେଣ୍ଟିଭ୍ ବାଟରେ ହେଉ ଯାଇ ନ୍ୟୁରୋଲୋଜିଷ୍ଟକୁ ଦେଖା କରି କିଛି ବାତ ରୋଗର ମେଡ଼ିସିନ୍ ଖାଉଥାନ୍ତି, କିନ୍ତୁ ଆମେ ଯେତେବେଳେ ତାକୁ ପ୍ରକୃତରେ ପରୀକ୍ଷା କରୁ ଜାଣୁ ଏଇ ଯେଉଁ ଚେତା ଯିବାର କାରଣଟା ତାଙ୍କର ଡିସୋସିଏସନ୍ ରୋଗ। ତ ଆପଣଙ୍କ ମନରେ କୋଶ୍ଚିନ୍ ଆସିଥିବ ଏଇ ଡିସୋସିଏସନ୍ ରୋଗଟା କ'ଣ? ଡିସୋସିଏସନ୍ ରୋଗ ହେଉଛି ଏଇଟା, ଆମ ବଡିର କିଛି ଡିଫେନ୍ସ ମେକାନିଜିମ୍ ଅଛି। ଆମେ ଷ୍ଟ୍ରେସ୍ ପଡ଼ିଲେ ଆମେ ତାକୁ କେମିତି ତା ସହିତ ଡିଲ୍ କରୁ, କେଉଁ ହିସାବରେ ଆମେ ବାଉନ୍ସ ବ୍ୟାକ୍ କରୁ, ଆମ ବଡିର ରେଜିଲିଏନ୍ସ କ'ଣ, ମାନେ କେତେ ହିସାବରେ ଆମେ ଜମ୍ପ କରିପାରୁ। ତ କିଛି ଷ୍ଟ୍ରେସ୍ ଏମିତି ଅଛି ବା କିଛି କନଫ୍ଲିକ୍ଟ ଏମିତି ଅଛି, କନଫ୍ଲିକ୍ଟ ମାନେ ଦ୍ୱନ୍ଦ୍ୱ ଯେଉଁଟା ଆମର ଗୋଟେ କନସିୟସ୍ ମାଇଣ୍ଡ ଆଉ ସବକନସିୟସ୍ ମାଇଣ୍ଡ ଭିତରେ ସବୁବେଳେ ଚାଲିଥିବ। ତ କିଛି ଦ୍ୱନ୍ଦ୍ୱ ଏମିତି ଥାଏ ଯାହାକୁ ଏକ୍ସପ୍ରେସ୍ କରିବା ପାଇଁ ଆମ ବଡି ଗୋଟେ ବାଟ ପାଏନି। ଆପଣ ହସୁଛନ୍ତି ମାନେ ଖୁସି ହେଉଛନ୍ତି, ହସି ଦେଉଛନ୍ତି, ଦୁଃଖୀ ଅଛନ୍ତି, କାନ୍ଦି ଦେଉଛନ୍ତି, କିନ୍ତୁ କିଛି ଷ୍ଟ୍ରେସ୍ ଏମିତି ଥାଏ ଯେଉଁଟା ବାହାରିବାକୁ ବାଟ ପାଏନି। ଯେତେବେଳେ ସେଇଟା ବାଟ ନ ପାରେ ସିଏ କ'ଣ କରେ ନା କିଛି ପ୍ରକାରରେ ବାହାରେ, ଯାହାକୁ ଆମେ ଡିସୋସିଏସନ୍ ନାଁ ଦେଇଥାଉ। ଗୋଟିଏ ପ୍ରକାର ହେଉଛି ବାରମ୍ବାର ବେହୋସ ହେଇଯିବେ, ତ ସେଇ ଷ୍ଟ୍ରେସ୍ଟା ସିଏ ବେହୋସ ହେଲା ପରେ ତାଙ୍କର ବାହାରିଗଲା। ତ ନର୍ମାଲ ବେହୋସ ଏ ବେହୋସ ଭିତରେ ଡିଫରେନ୍ସ ହେଲା, ଏଇ ବେହୋସରେ ପେସେଣ୍ଟ କ'ଣ ନା ତା ଚାରିପାଖରେ କ'ଣ ଜାଣିଥିବ, ତାର କିଛି ସମୟ ଜ୍ଞାନ ଥିବ, ତା ଚାରିପାଖରେ ଯାହା ଚାଲୁଛି, ସେ କୋଉଠି ପଡ଼ିକି ଖଣ୍ଡିଆ ଖାବରା ହେଇନଥିବ, ତାର ଜିଭ ପାଟି ଏତେ ଜାବ ପଡ଼େନି, ଯଦି ବା ଜାବ ପଡ଼େ ତା ଜିଭ କେବେ କାମୁଡ଼ି ହୁଏନି, ବା ଆଖପାଖରେ କିଏ ଲୋକ ଥାନ୍ତି, ତା ମାନେ ନୁହଁ ଯେ ଏଗୁଡ଼ା ଜାଣିଶୁଣି କରନ୍ତି, ଏଗୁଡ଼ା ତାଙ୍କ ଅଜାଣତରେ ହୁଏ। କିନ୍ତୁ ଡିସୋସିଏସନ୍ର ବେହୋସ ହବା ବା ଡିସୋସିଏସନ୍ର ବାତ ମାରିବା ଅନ୍ୟ ବେହୋସ ହବା ବାତ ମାରିବାଠୁ ଅଲଗା। ତା ଛଡ଼ା ଡିସୋସିଏସନ୍ର ସବୁ ଭେରାଇଟି ଥାଏ। ଗୋଟେ ହେଉଛି ଡିସୋସିଏଟିଭ୍ ଆମନେସିଆ, ଡିସୋସିଏଟିଭ୍ ଫ୍ୟୁଗ୍, ଆଉ ଗୋଟେ ଥାଏ ଡିସୋସିଏଟିଭ୍ ଷ୍ଟୁପର। ଏଗୁଡ଼ାରେ କ'ଣ ହୁଏ, ଆମନେସିଆରେ କ'ଣ ଗୋଟେ ଷ୍ଟ୍ରେସଫୁଲ୍ ଇଭେଣ୍ଟଟା ପେସେଣ୍ଟ କ'ଣ କରିଥିବ ନା ତା ଲାଇଫ୍ର ପାର୍ଟିକୁଲାର ଷ୍ଟ୍ରେସଫୁଲ୍ ଇଭେଣ୍ଟଟାକୁ ଭୁଲି ଯାଇଥିବ, ତା ପୂର୍ବରୁ ମନେ ଥିବ, ତାପରେ ସବୁ ମନେ ଥିବ, କିନ୍ତୁ ସେଇ ଷ୍ଟ୍ରେସ୍ ଜିନିଷଟାକୁ ଭୁଲି ଯାଇଥିବ। ସେକେଣ୍ଡ ହେଉଛି ଡିସୋସିଏଟିଭ୍ ଫ୍ୟୁଗ୍ରେ କ'ଣ ହୁଏ ନା ପେସେଣ୍ଟ କ'ଣ କରିବ ନା, ଧରନ୍ତୁ ମୋର ରେଞ୍ଜ ହେଉଛି ମୁଁ 30 କିଲୋମିଟର ଯିବା ଆସିବା କରେ, ମୋ କାମ ଘର ଭିତରେ 30 କିଲୋମିଟର ଡିଫରେନ୍ସ ଅଛି, ମୁଁ ସେତିକି ଯିବା ଆସିବା କରେ। ହଠାତ୍ ପେସେଣ୍ଟଟା ଡେଲି ରେଞ୍ଜରୁ ବହୁତ ଅଧିକ 600-700 କିଲୋମିଟର ପଳେଇଥିବ, ସେଠି ଗୋଟେ ନୂଆ ଆଇଡେଣ୍ଟିଟି ନେବ, ସେଠି ବଞ୍ଚିବା ଷ୍ଟାର୍ଟ କରିବ, ପୁଣି ମାନେ ତା ଆଇଡେଣ୍ଟିଟିଟା କମ୍ପ୍ଲିଟଲି ଚେଞ୍ଜ ହେଇଯିବ ସେଇ ଜାଗାକୁ ଗଲା ପରେ। ସେଠି କିନ୍ତୁ ଯାଇକି ନର୍ମାଲ ବିହେଭ୍ କରୁଥିବ, ଆପଣ ଜାଣିପାରିବେନି ଯେ ଆର କିଛି ଗୋଟେ ସାଇକାଟ୍ରିକ୍ ଇଲନେସ୍ ଅଛି ବୋଲି। ସେମିତି ଆଉ ଗୋଟେ ପ୍ରକାର ଅଛି ଡିସୋସିଏଟିଭ୍ ଷ୍ଟୁପର। କୋଉ ଗୋଟେ ଷ୍ଟ୍ରେସ୍ ପଡ଼ିବ, ତାପରେ ସେ ହଠାତ୍ କଥା କହିବା ବନ୍ଦ କରିଦେବ, କିଛି କହିବନି, ପୁରା ସ୍ଥିର ହେଇ ଜଡ଼ ଭଳିଆ ପଡ଼ି ରହିଥିବ। ତାର ଆଖି ସବୁ ଲାଇଟ୍ ଷ୍ଟିମୁଲସ୍, ଆପଣ କ'ଣ କହୁଥିବେ ସବୁକୁ ସେ ମାନେ ଜାଣିପାରୁଥିବ, କିନ୍ତୁ କିଛି କହିପାରିବନି। ସେମିତି ଗୋଟେ ଦେଖିବେ ବହୁତ କମନ୍ ହେଉଛି କି ଆପଣ ଗାଁ ଗହଳିରେ ଯିବେ, ଦେଖିବେ କେବେ ଆଦେହରେ ଭୂତ ଲାଗିଯାଇଛି ଆଉ ଆର ଆତ୍ମା ଆସିଥିଲା, ତାର ଆତ୍ମା ଆସିଥିଲା। ଆକ୍ଚୁଆଲି ସେ ଯେଉଁ ଭୂତ ଲାଗିବାଟା ବି ଗୋଟେ ପ୍ରକାର ସାଇକାଟ୍ରିକ୍ ଇଲନେସ୍, ତାକୁ ଟ୍ରାନ୍ସିଏଣ୍ଟ ପୋଜିସନ୍ ଡିସଅର୍ଡର କହୁ। ଆମେ ଏଇଭଳିଆ ବହୁତ ଭୂତ ଲାଗିଥିବା ପେସେଣ୍ଟକୁ ମେଡ଼ିସିନ୍ ଦେଇକି ମଧ୍ୟ ଭଲ କରିଛୁ। ଆପଣଙ୍କୁ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଏଇଟା ସତ ହେଇଥାଏ। ବହୁତ ଲୋକ କହୁଥିବେ ମୋ ଦେହକୁ ଏମିତି ଆତ୍ମା ପଳେଇ ଆସୁଛି, ଆମ ଘରରେ ଭାତ ହାଣ୍ଡି ଭିତରେ କ'ଣ ବାହାରୁଛି, ଆମ ଘର ଉପରେ ଇଟା ପଡ଼ୁଛି, କିନ୍ତୁ ସେଇ ପେସେଣ୍ଟ ଆମମାନଙ୍କଠୁ ଭଲ ହେଇଯାଇଛନ୍ତି ବାଇ ଟ୍ରିଟମେଣ୍ଟ ଅଫ୍ ଡିସୋସିଏଟିଭ୍ ଡିସଅର୍ଡର। ତ ଟ୍ରାନ୍ସିଏଣ୍ଟ ପୋଜିସନ୍ ଗୋଟେ ଡିସୋସିଏସନ୍ ଅଣ୍ଡରରେ ଆସେ। ଆ ଛଡ଼ା ଆପଣ ଦେଖିଥିବେ ମଲ୍ଟିପଲ୍ ପର୍ସନାଲିଟି ଡିସଅର୍ଡର, ଯେଉଁଟା ଆପଣ ଗୋଟେ ମୁଭି ଦେଖିଥିବେ ଅପରିଚିତ, କି ଗୋଟେ ୱେବ୍ ସିରିଜ୍ ଆସୁଥିଲା ଆମାଜନରେ ବ୍ରିଥ୍ ବୋଲି କହିକି। ତ ତା ଦେହରେ ଗୋଟିଏ ଲୋକ ମଝିରେ ଗୋଟିଏ ଲୋକ ଭିତରେ 2-3ଟା ପର୍ସନାଲିଟି
रहीपर तो दुईटा पर्सनालीटी कोएक्जिस्ट करिवो आउ गोटे पर्सनालीटी माने धरंतु सी एग्जांपल गोटे से अभिषेक बच्चन भितर दुईटी लोक पशुले धरंतु गोटे ना एक्स आ गोटे ना वाई तो एक्स थिला बेले ही इज कंप्लीटली अनअवेयर अबाउट वाई सी जानी परनी वाई कौन वाई किए वाई रो कौन सी आइडेंटिफिकेशन ता पाखे नथा आ जतोले वाई हुए सी सेतोले एक्स रो किछि जानी परनी आउ जण जण थाए डबल बुक कीपिंग माने से माने जानिथिबे ना भितर एक्स अछि से माने जानिथिबे से माने भितर वाई अछि तो मझिरे गोटे पीरियड अछि सी जानिबो जे मो मोर रिस्क अछि मो एक्स हे जिबे नले वाई हे जिबे तो ए सब भी गोटे डिसोसिएटिव डिसऑर्डर अंश विशेष तो मन रखंतु ए जो बारंबार बेहोश होबा गोटे गोटे लोकंकर पैरालिसिस हो जाए माने गोटे पट हठात पैरालिसिस हो जिते प्रकार टेस्ट कले सब रिपोर्ट नॉर्मल आसीबो तो ये भी गोटे प्रकार रो डिसोसिएटिव डिसोसिएटिव मोटर डिसऑर्डर पारे डिसोसिएटिव कन्वल्सन हो पारे तो एई भलिया जो भी इलनेस अछि भूत लागियाटू आरंभ करी आपन को हठात पैरालिसिस हो जिबा चेता पळै जिबा कि कोन जहार आमे इन्वेस्टिगेशन कले किछि रिपोर्ट पाउ ना किछि फाइंडिंग आसुनी तो जानियो तो डिसोसिएटिव डिसऑर्डर हो पारे आउ आरो 100% ट्रीटमेंट अवेलेबल एइथिरे आपन को जीवन जाक मेडिसिन खाया को पड़े नै किछि नै जस्ट किछि मेडिसिन किछि थेरापी तो यही सब जिन आपन दूर हो पड़ो तेणु अंधविश्वास बशवर्ती हूँ ना जदि एभलिया रोग अच्छी निहाती गोटे साइकियाट्रिस्ट देखा करूँ थैंक यू।